ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଭୀମଟାଙ୍ଗିରେ ହତ୍ୟାକାଣ୍ଡ। ଘର ଭିତରୁ ମିଳିଥିଲା ମହିଳାଙ୍କ ରକ୍ତାକ୍ତ ମୃତଦେହ। ଚାରିଆଡ଼େ ପଡ଼ିଥିଲା ରକ୍ତର ଛିଟା। ମୃତ ମହିଳା ଜଣକ ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଇଏ ଏକତରଫା ପ୍ରେମ ନା ପରକୀୟା ପ୍ରୀତି? ଗତକାଲି ରାଜଧାନୀ ଭୀମଟାଙ୍ଗିରେ ଘଟିଥିବା ଲୋମ ଟାଙ୍କୁରା ହତ୍ୟାକାଣ୍ଡର କାରଣ କ'ଣ? କାହିଁକି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ ଏମିତି ନୃଶଂସ ଭାବେ ହତ୍ୟା କଲା ପରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ ଜଗନ୍ନାଥ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ପ୍ରଥମ ଟାର୍ଗେଟ୍ ଥିଲା ପ୍ରିୟଙ୍କାଙ୍କ 3 ବର୍ଷର ପୁଅ। ତାପରେ ସେ ପ୍ରିୟଙ୍କାଙ୍କୁ ମାରି ସେ ନିଜେ ଆତ୍ମହତ୍ୟା କରିଥାନ୍ତା। ଆଜି ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଉଭୟ ପରସ୍ପରକୁ ଜାଣିଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଟିକ୍ଟକ୍ ଟାକ୍ ସୃଷ୍ଟି ହୋଇଥିଲା। ଅଭିଯୁକ୍ତ ଯେଉଁ ଘଟଣା ଘଟାଇଛି ତାହା ଯୋଜନାବଦ୍ଧ ଥିଲା। ଅନ୍ୟପଟେ କିଲର ଜଗନ୍ନାଥଙ୍କର ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଓ ପ୍ରିୟଙ୍କାଙ୍କର ସହ ସମ୍ପର୍କର ପୁରା କାହାଣୀ ଲେଖା ହୋଇଛି। କାହିଁକି ସେ ପ୍ରିୟଙ୍କାଙ୍କୁ ହତ୍ୟା କରିବା ସହ ନିଜେ ଆତ୍ମହତ୍ୟା କରିବା ପାଇଁ ନେଇଥିଲା ନିଷ୍ପତ୍ତି, ସେ କଥା ସୁଇସାଇଡ୍ ନୋଟ୍ରେ ଲେଖିଛି ଅଭିଯୁକ୍ତ। ମିଳିଥିବା ଚିଠିକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଡିସିପି କହିଛନ୍ତି। ପୁଣି ସାମ୍ନାକୁ ଆସିଲା ଜଗନ୍ନାଥଙ୍କର ହ୍ୱାଟ୍ସଆପ୍ ଚାଟ୍। ସେ ନିଜ ସମ୍ପର୍କୀୟଙ୍କ ପାଇଁ ଲେଖିଥିଲା ହ୍ୱାଟ୍ସଆପ୍ ମେସେଜ। ସେଥିରେ ଲେଖା ଥିଲା, ମୁଁ ଦୁନିଆ ଛାଡ଼ି ଯାଉଛି, କେବେ ମଜାରେ କି ରାଗରେ କିଛି କହିଥିଲେ କ୍ଷମା କରିବେ। ଭାଗ୍ୟରେ ଥିଲେ ତୁମ ପରି ଭାଉଜ ମିଳନ୍ତି, ହେଲେ ମୁଁ ତ ହତଭାଗ। ଆଉ ନିଜ ବଡ଼ ଭାଇ ପାଇଁ ମେସେଜରେ ଲେଖିଥିଲେ, ବଞ୍ଚିବାକୁ ଟିକେ ବି ଇଚ୍ଛା ନାହିଁ, ଯାହାକୁ ଭଲ ପାଉଥିଲି ସେ ମୋତେ ପୁରା ବର୍ବାଦ କରିଦେଇଛି, ମୁଁ କ'ଣ କରିବି, ବାଧ୍ୟରେ ଯାଉଛି, ତୁମମାନଙ୍କୁ ବହୁତ ମିସ୍ କରିବି, ଏ କଷ୍ଟ ଆଉ ସହିପାରିଲେନି, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ, ମୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି। ସେପଟେ ପ୍ରିୟଙ୍କାଙ୍କ ହତ୍ୟା ମାମଲାର ତନାଘନା ଜାରି ରଖିଛି ପୋଲିସ। ଡିସିପି ଶ୍ରୀ ଦାସ କହିଛନ୍ତି, ଏ ଘଟଣାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଯାଜପୁର ଯିବ, ଉଭୟଙ୍କ ନିକଟ ସମ୍ପର୍କୀୟ ଓ ପରିଜନଙ୍କୁ ପଚରା ଉଚରା କରିବ। ଅଭିଯୁକ୍ତ ଜଗନ୍ନାଥ ଏବେ ଚିକିତ୍ସିତ ହେଉଛନ୍ତି, ସେ ସୁସ୍ଥ ହେଲେ ତାଙ୍କୁ ପଚରା ଉଚରା କରାଯିବ। ଏବଂ ଆଉ ଜଣେ ବ୍ୟକ୍ତି ବେଡ୍ରୁମ୍ରେ ଘର ଚଟାଣରେ ପଡ଼ୁଛନ୍ତି, ସେମାନେ ତୁରନ୍ତ ସଙ୍ଗେ ସଙ୍ଗେ ରାକେଶ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଡକାଇଲେ, ରାକେଶ କୁମାର ସାହୁ ପହଞ୍ଚି ପୋଲିସକୁ ଜଣାଇଥିଲେ। ଯେଉଁ ଆହତ ବ୍ୟକ୍ତି ଥିଲେ ସେ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା ପରେ ଡକ୍ଟରଙ୍କର ପରାମର୍ଶ କ୍ରମେ ସହାୟତାରେ ତାଙ୍କର ବୟାନ ରେକର୍ଡ କରାହୋଇଛି, ପୋଲିସ ତାଙ୍କର ବୟାନ ରେକର୍ଡ କରିଛି ଏବଂ ପ୍ରାରମ୍ଭିକ ପଚରା ଉଚରା ତାଙ୍କୁ କରାଯାଇଛି। ଘଟଣାରୁ ଯାହା ଜଣାପଡ଼ିଛି ଯେ ଆହତ ବ୍ୟକ୍ତିଙ୍କ ନାମ ଜଗନ୍ନାଥ ପ୍ରଧାନ, ଜଗନ୍ନାଥ ଯାଜପୁର ଜିଲ୍ଲାର ଏବଂ ମୃତକ ମହିଳା ଏବଂ ତାଙ୍କ ସ୍ୱାମୀ ମଧ୍ୟ ଯାଜପୁର ଜିଲ୍ଲାର। ମୃତକ ମହିଳା ଜଗନ୍ନାଥଙ୍କୁ ଆଗରୁ ଜାଣିଥିଲେ, ତାଙ୍କ ମଧ୍ୟରେ ଗଲା କିଛି ମାସ ହେଇ କୌଣସି କାରଣରୁ ତିକ୍ତତା ହୋଇଥିଲା, ଯାହାଦ୍ୱାରା କି ଜଗନ୍ନାଥ ପ୍ରତିହିଂସା ପରାୟଣ ହୋଇଯାଇଥିଲେ ଏବଂ ସେ ଆଜି ଯୋଜନାବଦ୍ଧ ଭାବରେ ପ୍ରିୟଙ୍କା ଏବଂ ତାଙ୍କ ପୁଅକୁ ହତ୍ୟା କରିବା ପାଇଁ ଆସିଥିଲେ ଏବଂ ତାପରେ ଆତ୍ମହତ୍ୟା କରିବାର ଯୋଜନା କରିଥିଲେ। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ବରାମଦ ହୋଇଛି, ଜବତ ହୋଇଛି, ଯେଉଁ ସୁଇସାଇଡ୍ ନୋଟ୍ରେ ମଧ୍ୟ ସେ ଏକଥା ଉଲ୍ଲେଖ କରିଛନ୍ତି କି ଆଜି ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁକୁ ମାରିଦେବି, ତା ପୁଅକୁ ମାରିଦେବି ଏବଂ ମୁଁ ମଧ୍ୟ ମରିଯିବି। ସୌଭାଗ୍ୟବଶତଃ ମୃତକ ମହିଳାଙ୍କର 3 ବର୍ଷର ପୁଅ ଯେତେବେଳେ ଅଭିଯୁକ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ସେତେବେଳେ ସେ ଘର ମାଲିକଙ୍କ ଘରେ ଉପର ଫାଷ୍ଟ ଫ୍ଲୋର୍ରେ ଥିଲେ, ତେଣୁ ସେ ବର୍ତ୍ତି ଯାଇଥିଲେ। ସୂଚନାଯୋଗ୍ୟ, ଜଗନ୍ନାଥ ମାଙ୍କ କହିବା ଅନୁଯାୟୀ ସେମାନେ ଦୁହେଁ ପରସ୍ପରକୁ ଜାଣିଥିଲେ। ପ୍ରିୟଙ୍କାଙ୍କ ବାହାଘର ପରେ ଜଗନ୍ନାଥ ବେଙ୍ଗାଲୁରୁ ଚାଲିଯାଇଥିଲେ, କିନ୍ତୁ ଗତବର୍ଷ ଲକ୍ଡାଉନ୍ ବେଳେ ଜଗନ୍ନାଥ ଘରକୁ ଫେରିଥିଲା। ଏହା ପରଠୁ ପୁଣି ପ୍ରିୟଙ୍କାଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପ୍ରିୟଙ୍କା ତାଙ୍କ ଆଡୁ ଫୋନ୍ କରୁଥିଲେ ବୋଲି ଜଗନ୍ନାଥଙ୍କ ମା କହିଛନ୍ତି। ଭୁବନେଶ୍ୱରରୁ ଜଲି ଭେରାଙ୍କ ରିପୋର୍ଟ, NNSODIA।